ଆମେ ହାର୍ଟ ଆଟାକ୍ କାହିଁକି ଏକ୍ସରସାଇଜ କଲେ ବି ହାର୍ଟ ଆଟାକ୍ର ସମ୍ଭାବନା କାହିଁକି ଅଛି? ଆପଣ ରନିଂ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ସବୁକିଛି କରୁଛନ୍ତି, ଫିର୍ ବି ହାର୍ଟ ଆଟାକ୍ର ଚାନ୍ସେସ୍ କାହିଁକି ବଢ଼ିଯାଉଛି? ଏ ଭିଡ଼ିଓରେ ଆମେ ଆଜି ଜାଣିବା। ତ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ହାର୍ଟ ଆଟାକ୍ କାହିଁକି ହେଉଛି, ଏକ୍ସରସାଇଜ କଲେ ବି, ଆଉ ତାର ସମାଧାନ କ'ଣ କ'ଣ କରିବେ, ମେନ୍ ରୁଟ୍ କଜ୍ କ'ଣ। ଗୋଟେ ଲୋକ ଥିଲା, ସେ ଡେଲି 5 କିଲୋମିଟର ରନିଂ କରୁଥିଲା, ଫିର୍ ବି ତାର ଷ୍ଟଣ୍ଟ ପଡ଼ିଲା। ତାର ରିଜନ୍, ବାସ୍ତବିକତା କାରଣ କ'ଣ? ଶୁଣନ୍ତୁ, ଯଦି ଆପଣ ବାହାରର ପ୍ରୋସେସ୍ ଫୁଡ଼୍ ଖାଉଛନ୍ତି, ପିଜା ବର୍ଗର, ଆଉ ସକାଳୁ ଉଠିକି ଆପଣ ଏକ୍ସରସାଇଜ କଲେ, ମର୍ଣ୍ଣିଂ ୱାକ୍ କଲେ, ସବୁକିଛି କଲେ, କିନ୍ତୁ ତାପରେ ଆପଣ ଦୋସା ଖାଇଲେ, ପୁରୀ ଖାଇଲେ, ଅଏଲି ଜିନିଷ ଖାଇଲେ, ଫାଷ୍ଟ ଫୁଡ଼୍ ଖାଇଲେ, ଲେଟ୍ରେ ଖାଇଲେ, ତ ଚାନ୍ସେସ୍ ଅଛି। ତାର ରୁଟ୍ କଜ୍ କ'ଣ ଜାଣିବା, ତା ମେଡ଼ିକାଲ ଟର୍ମ ହେଇଯିବ, କିନ୍ତୁ ବେସିକ୍ ଜାଣିବା ଫାଷ୍ଟ। ତ ସେଇଟା ହେଉଛି ତାର ରିଜନ୍। ବାହାର ସବୁ ଖାଇବା ବନ୍ଦ କରିଦିଅନ୍ତୁ, ପ୍ରୋଟିନ୍ ଜିନିଷ ବେଶୀ କନଜ୍ୟୁମ୍ କରନ୍ତୁ। ଯଦି ଆପଣ ବ୍ରେକଫାଷ୍ଟରେ ଓଟ୍ସ ଖାଇପାରିବେ, ବ୍ରେକଫାଷ୍ଟରେ ଏଗ୍ସ ଖାଇପାରିବେ, ଇଟଲି ଖାଇପାରିବେ, ଅଏଲି ଜିନିଷ, ଫ୍ରାଏ ଫୁଡ଼୍ ଜିନିଷ ବନ୍ଦ କରିବାକୁ ପଡ଼ିବ। ଆପଣ ଏକ୍ସରସାଇଜ କଲେ ବି ଯଦି ବାହାରର ଖାଇବା ବନ୍ଦ କରେନି, ତ ହାର୍ଟ ଆଟାକ୍ର ସମ୍ଭାବନା ଅଛି। ସେକେଣ୍ଡ ରିଜନ୍ ହେଲା, ଯଦି ଆପଣଙ୍କୁ ନିଦ ଠିକ୍ ରହୁନି, 7-8 ଘଣ୍ଟା ନିଦ ହେଉନି, ନିଦ କେମିତି ଡିପ୍ ନିଦ ହେଉଛି କେମିତି ଜାଣିବେ? ଯଦି ଆପଣ ସକାଳୁ ଲାଉଜିନେସ୍ ଫିଲ୍ କରୁଛନ୍ତି, ମାନେ ବୋରିଂ ଫିଲ୍ କରୁଛନ୍ତି, ଆହୁରି ଶୋଇବାକୁ ମନେ ହେଉଛି, ତ ଆପଣଙ୍କୁ ହାର୍ଟ ଆଟାକ୍ ହେବା ଚାନ୍ସେସ୍ ବଢ଼ିଯିବ ଏକ୍ସରସାଇଜ କଲେ ବି। ଏହା ମନେ ରଖନ୍ତୁ। ତ ନିଦ ଇଜ୍ ଭେରି ଇମ୍ପୋର୍ଟାଣ୍ଟ ଫର୍ ହାର୍ଟ। ହାର୍ଟ ଭଲ ଥିଲେ ସବୁ ଭଲ। ମନେ ରଖନ୍ତୁ, ଆପଣଙ୍କ ପାଖରେ ଟଙ୍କା ନାହିଁ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କ ପାଖରେ ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ହାର୍ଟରେ ଯଦି କିଛି ଅସୁବିଧା ହେଉଛି, ତ ଆପଣଙ୍କ ବହୁତ ଏକ୍ସପେନ୍ସିଭ୍ ଅଟେ, ଏଇଟା ବହୁତ କଷ୍ଟ ଅଟେ। ତ ଫାର୍ଷ୍ଟ ରିଜନ୍ ଜାଣିଲେ, ବାହାର ପ୍ରୋସେସିଂ ଫୁଡ଼୍ ବନ୍ଦ କରିବାକୁ ପଡ଼ିବ। ସେକେଣ୍ଡ ରିଜନ୍ ହେଲା, ଆପଣଙ୍କୁ ନିଦ ଠିକ୍ ନେବାକୁ ପଡ଼ିବ। ନିଦ କାହିଁକି ହେଉନି? ଏକ୍ସରସାଇଜ କରିବାଟା ଭଲ ଅଭ୍ୟାସ, କିଛି ଖରାପ ଅଭ୍ୟାସ ନୁହେଁ, ଏକ୍ସରସାଇଜ କରନ୍ତୁ। କିନ୍ତୁ ଯଦି ଏକ୍ସରସାଇଜ କଲା ପରେ ବି ଯଦି ଆପଣ ଡାଏଟ୍ ଠିକ୍ ରଖିବେନି, ତ ଆପଣଙ୍କୁ ପ୍ରୋବ୍ଲେମ୍ସ, ହାର୍ଟ ପ୍ରୋବ୍ଲେମ୍ ଆସିବ ହିଁ ଆସିବ। ଆଉ ମୁଭମେଣ୍ଟ, ଖାଲି ଏକ୍ସରସାଇଜ କଲେ, ଡାଏଟ୍ ଠିକ୍ ରଖିଲେ, ତାପରେ ବି ପ୍ରୋବ୍ଲେମ୍ ଆସିପାରେ। କ'ଣ କରିବେ? ଆପଣ ମୁଭମେଣ୍ଟ କରନ୍ତୁ। ମାନେ ଯଦି ଆପଣ ବସି ରହିଥିବେ ଚେୟାରରେ, ତାହା ସିଗାରେଟ୍ ସ୍ମୋକିଂର ସମାନ ଅଟେ। ସ୍ମୋକିଂ କଲେ ଯେତିକି ଡ୍ୟାମେଜ୍ ହେବ, ବସି ରହିଲେ ସେତିକି ଡ୍ୟାମେଜ୍ ହେବ। ତ ମୁଭମେଣ୍ଟ ସବୁବେଳେ ଚାଲି ରହିବା ଉଚିତ। ଚାଲି ବୁଲାବୁଲି, ଫୋନ୍ରେ କଥା ହେଉଛନ୍ତି ତ ଚାଲି କଥା ହେବେ, କାହା ସହିତ ଡିସ୍କସନ୍ କରୁଛନ୍ତି ତ ଆପଣ ୱାଇଫ୍ ହଉ କି ଯିଏ ହଉ, ଆପଣ କହିବେ ଆମେ ଚାଲି ଡିସ୍କସନ୍ କରିବା। ତ ଏମିତି କରି ଆପଣ ନିଜ ହାର୍ଟକୁ ଠିକ୍ ରଖିପାରିବେ। ନିଦ ବି ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କ ୱାକିଂ ତ କରିବାକୁ ପଡ଼ିବ। ଟ୍ରାଏ କରନ୍ତୁ 4000 ଷ୍ଟେପ୍ ଧୀରେ ଧୀରେ ବଢ଼େଇକି 10,000 ଷ୍ଟେପ୍ କରିପାରିବେ। ଯେତେ ଅଧିକ ଚାଲିଲେ ସେତେ ଭଲ। କିନ୍ତୁ ତା ସହିତ ୱେଟ୍ ଲିଫ୍ଟିଂ ବି ଦରକାର, ଷ୍ଟ୍ରେନ୍ଥ ଟ୍ରେନିଂ, ମାନେ ମସଲ୍। ଆପଣ ମସଲ୍ ବି, ଯଦି ଆପଣ ମସଲ୍କୁ ଷ୍ଟ୍ରେନ୍ଥନିଂ କରୁଛନ୍ତି, ଯଦି କରୁଛନ୍ତି, ତ ତାହା ବି ଆପଣଙ୍କ ହାର୍ଟକୁ ଷ୍ଟ୍ରଙ୍ଗ ରଖିବ। ଓମେଗା 3 ୟୁଜ୍ କରିବେ। ନ୍ୟୁଟ୍ରିସନ୍ ହିସାବରେ କହୁଛି, ଓମେଗା 3 ଫିସ୍, ଫ୍ୟାଟି ଫିସ୍, ଏଇଟା ଖାଇଲେ ହାର୍ଟ ପାଇଁ ଭଲ। ମ୍ୟାଗ୍ନେସିୟମ୍ ୟୁଜ୍ କରନ୍ତୁ। ରସୁଣ ଖାଇପାରିବେ, ତାହା ବି ହାର୍ଟ ପାଇଁ ଭଲ ଅଟେ। ଆଉ ଷ୍ଟ୍ରେସ୍ ଫ୍ରି ରହିବେ। ଷ୍ଟ୍ରେସ୍ ଫ୍ରି ପାଇଁ ଆପଣ ମେଡ଼ିଟେସନ୍ କରିପାରିବେ। ବ୍ରିଥିଂ ଏକ୍ସରସାଇଜ, ଯେତେବେଳେ ବି ଷ୍ଟ୍ରେସ୍ ଆସିବ, ବ୍ରିଥିଂ ଏକ୍ସରସାଇଜ କରନ୍ତୁ। ରାତିରେ ଶୁଅନ୍ତୁ, ମେଡ଼ିଟେସନ୍ କରନ୍ତୁ, ଗ୍ରାଟିଟ୍ୟୁଡ୍ ନୋଟ୍ କିଛି ଲେଖନ୍ତୁ, ମୁଁ ଭଗବାନଙ୍କୁ ଥ୍ୟାଙ୍କ ୟୁ କହୁଛି। ତ ଏଇ ସବୁ କଲେ ଆପଣଙ୍କ ହାର୍ଟଟା ହେଲ୍ଥି ରହିପାରିବ। ତ ମନେ ରହିଲା, ଫାଷ୍ଟ କ'ଣ କରିବେ? ବାହାର ଅଏଲି ଫୁଡ଼୍ ଆଭଏଡ଼ କରିବେ, ଏକ୍ସରସାଇଜ କରିବେ, ତା ସହିତ ମୁଭମେଣ୍ଟ ଦରକାର, ନିଦ ଦରକାର, ଫ୍ରୁଟ୍ସ ଖାଇବେ, ହେଲ୍ଥି ଡାଏଟ୍ ନେବେ, ଆଉ ବ୍ରିଥିଂ ଏକ୍ସରସାଇଜ ବି ଇମ୍ପୋର୍ଟାଣ୍ଟ। ସକାଳୁ ଉଠୁ କରିବେ, ମର୍ଣ୍ଣିଂ ୱାକ୍ ଯିବେ, ଷ୍ଟ୍ରେସ୍ କମ୍ ନେବେ। ଓକେ, ଷ୍ଟ୍ରେସ୍ ବି କମ୍ ନେବାକୁ ପଡ଼ିବ। ଆଉ ଭିସରାଲ୍ ଫ୍ୟାଟ୍, ମନେ ରଖନ୍ତୁ, ପେଟର ଚର୍ବି ଯଦି ବଢ଼ିଛି, ତାହା ବି ହାର୍ଟ ଆଟାକ୍ର କାରଣ। ତା ଡିପ୍ ରିଜନ୍ କହିବି ଗୋଟେ ଭିଡ଼ିଓ, ସ୍ପେଶାଲ୍ ଭିଡ଼ିଓରେ। ପେଟର ଚର୍ବି କହିବା ବହୁତ ଇମ୍ପୋର୍ଟାଣ୍ଟ। ତ ପେଟର ଚର୍ବି ବି ଆପଣଙ୍କୁ କମେଇବାକୁ ପଡ଼ିବ। ମନେ ରଖନ୍ତୁ, ତା ହାର୍ଟ ଆଟାକ୍ ସହିତ ଲିଙ୍କ୍ ଅଛି, ଫ୍ୟାଟି ଲିଭର ସହିତ ଲିଙ୍କ୍ ଅଛି। ଫ୍ୟାଟି ଲିଭର, ହାର୍ଟ ଆଟାକ୍, ଏଇ 4ଟି ଜିନିଷ ମନେ ରଖିଲେ, ତ ଆପଣ ହାର୍ଟ ଆଟାକ୍ରେ ଆପଣ ପରିବାରକୁ ବଞ୍ଚାଇ ପାରିବେ। ଭଲ। ଆଉ ଲୁଣ ବି କମ୍ ୟୁଜ୍ କରିବେ। ମନେ ରଖନ୍ତୁ, ଲୁଣ ବି କମ୍ ୟୁଜ୍ କରିବେ, ଅଏଲି ଜିନିଷ କମ୍ ୟୁଜ୍ କରିବେ। ହେଉଛି ବୋଲେ ଅଲିଭ୍ ଅଏଲ୍ ୟୁଜ୍ କରନ୍ତୁ। ଭଲ ଲାଗିଲେ ଏ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଗୋଟେ ଫାର୍ମାସିଷ୍ଟ, ଆଉ ଆପଣଙ୍କୁ ଏବେ ମୁଁ ପ୍ରାକ୍ଟିସ୍ କରୁଛି ଏରିଆରେ। ପେସେଣ୍ଟ ଇଞ୍ଜେକ୍ସନ୍ ମେଡ଼ିସିନ୍ ଦିଏ, ସବୁ ଦିଏ। ତ ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିଲେ ଏବେ କାହିଁକି ହାର୍ଟ ଆଟାକ୍ର ସବୁ କାରଣ। ଭଲ ଲାଗିଲେ, ସ୍ମୋକିଂ ବି ଗୋଟେ ରିଜନ୍, ମନେ ରଖନ୍ତୁ, ଭୁଲି ଯାଇଥିଲି। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡ ଯାହାକୁ ବି, ଯିଏ ବି ସ୍ମୋକିଂ କରୁଛନ୍ତି, ଆଲକୋହଲ୍ ନେଉଛନ୍ତି, ସେମାନଙ୍କୁ ପଠାଇ ଦିଅନ୍ତୁ। ସେସବୁ ବ୍ୟାଡ୍ ହ୍ୟାବିଟ୍ ବି କ୍ୱିଟ୍ କରିବାକୁ ପଡ଼ିବ, ତାହା ବି ହାର୍ଟକୁ ବଞ୍ଚାଏ। ଭଲ ଲାଗିଲେ ସବସ୍କ୍ରାଇବ୍, ସେୟାର, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ।